ବୋହୁ ବୋହୁକା ଖେଳରେ ବୋହୁ ହେଇକି ଏଠି ମାମା ହେଇଗଲାଣି 5 ବର୍ଷ। ଆଉ ଆଜି ଝିଅର ଇଚ୍ଛା ଥିଲା ମ୍ୟାଗି ଖାଇବାକୁ। ଆକ୍ଚୁଆଲି ଆଜି ନୁହଁ, ତାର ସବୁଦିନ ମ୍ୟାଗି, ଇପି, ଚାଉମିନ, ପାସ୍ତା, କେକ୍ ଏଇଗୁଡ଼ା ହିଁ ଖାଇବାକୁ ଭଲ ଲାଗେ। ଆଉ ମୁଁ ହେଲି ତାର ପର୍ସନାଲ ସେଫ୍। ସେଠୁ ମୁଁ କରିଦେଇଥିଲି ମ୍ୟାଗି, ଯେହେତୁ ମୋତେ ଏତେ ମ୍ୟାଗି ଭଲ ଲାଗେନି। ଏବେ ହେଲାଣି ଟାଇମ୍ 12ଟା 15। ତଥାପି ମୁଁ ମ୍ୟାଗି ଆଉ ଚାହା ନେଇ ଆସିଲି। ସେ ଯେତେବେଳେ ହଉ ପଛେ, ମୁଁ କିନ୍ତୁ ଚାହା ନ ପିଇଲେ ମୋର ମୁଣ୍ଡ ବିନ୍ଧା ହେବ। ଏବେ ତ ସକାଳେ ଲେଟ୍ରେ ହେଉଛି, ଆପଣମାନେ ଜାଣିପାରୁଥିବେ। 12ଟା 15 ଚାହା ପିଉଛି ମାନେ କେତେ ବ୍ୟସ୍ତ ଥିବି ଜଣାପଡ଼ୁଥିବ। ତାପରେ ଏବେ ହେଲାଣି 1:10। କାଲି ବ୍ଲିଙ୍କିଟ୍ରୁ ମୁଁ ଅର୍ଡ଼ର କରିଦେଇଥିଲି ବହୁତ ସାରା ଆଇସ୍କ୍ରିମ୍। ଏଠି ଗୋଟେ ଆଇସ୍କ୍ରିମ୍ ଆଣି ଖାଇଦେଲି। ଯେହେତୁ ହଜବେଣ୍ଡ ଆଜି ବାହାରେ ଖାଇବେ, ସିଏ ପଣସ କଠା ଖାଆନ୍ତିନି, ଯେହେତୁ ସେ ଭେଜିଟେରିଆନ୍। ମୁଁ ବି ଏବେ ଭେଜିଟେରିଆନ୍ ହେଇଛି। ଆଜି ପଣସ କଠା କରିଦେଇଥିଲି। ମୁଁ ଭାବିଲି ଭଲ ଲାଗିବନି, କାହିଁକିନା କଠାଟା କଟା ହେଇକି ରହିଗଲାଣି 4-5 ଦିନ ହେବ। ଯେତେବେଳେ ମୁଁ ଆଣିଲି ଖାଇବାକୁ, ତାର ଟେଷ୍ଟ ଏତେ ବଢ଼ିଆ ଥିଲା, ମୁଁ କ'ଣ କହିବି। ଆପଣମାନେ ଖାଲି କହୁଥିବେ ଏଇ ଗୋଟେ ବ୍ୟାକଗ୍ରାଉଣ୍ଡରେ କାଇଁ ମୋ ଭିଡ଼ିଓ ଅଛି, ତାହେଲେ ଆମ ଘରେ ଏଇ ଗୋଟେ ଜାଗାରେ ହିଁ ଲାଇଟ୍ ପଡ଼େ। ଯଦି ମୋ ଭିଡ଼ିଓ ଭଲ ଲାଗେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ଜୟ ଜଗନ୍ନାଥ।